ନମସ୍କାର ଦର୍ଶକ ବନ୍ଧୁ, ଜେକେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଗୁଡ଼୍ ମର୍ଣ୍ଣିଂ ଓଡ଼ିଶାରେ ଆଜିର ସମସ୍ତ ଖବରଗୁଡ଼ିକୁ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଉ ଡେରି ନକରି ଆସନ୍ତୁ ନଜର ପକାଇବା ଖବର ଉପରେ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ କରିବ crime branch. Odisha staff selection commission ଦ୍ୱାରା ପରିଚାଳିତ ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ନିଯୁକ୍ତି ସ୍କାମ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ମୁଖ୍ୟ ପରୀକ୍ଷା ଦେବାକୁ ବାରଣ କରାଯାଇଥିବା ଆବେଦନକାରୀଙ୍କୁ ଆଜି ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀ ପ୍ରାର୍ଥୀଙ୍କୁ ପରୀକ୍ଷାରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ନ୍ୟୁଜ୍ ହେଉଛି, ଗର୍ଭଧାରଣ ନକରି ବି ଏକ 13 ମାସର ବାଛୁରୀ ଦେଉଛି କ୍ଷୀର। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏମିତି ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଫତେପୁର ଗ୍ରାମର ସୁଦର୍ଶନ ଦାସଙ୍କ ପାଳିତ ବାଛୁରୀ କ୍ଷେତ୍ରରେ। ଏହାକୁ ଦେଖିବା ପାଇଁ ପ୍ରତିଦିନ ଏବେ ଲୋକଙ୍କ ଭିଡ଼ ଲାଗି ରହୁଛି। ପରବର୍ତ୍ତୀ ନ୍ୟୁଜ୍ ହେଉଛି, ଆଜି ବନ୍ଦ ରହିବ ଶ୍ରୀମନ୍ଦିର। ହଁ ଦର୍ଶକ ବନ୍ଧୁ, ଆଜି 5 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଅବସରରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ଅନୁଷ୍ଠିତ ହେବ ରାହୁ ରେଖା ଲାଗି ନୀତି। ପ୍ରଥମ ଭୋଗମଣ୍ଡପ ନୀତି ଶେଷ ହେବାର ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। ଏହା ପ୍ରାୟ 3ଟାରୁ ଆରମ୍ଭ ହୋଇ ରାତ୍ରି 8ଟା ଯାଏ ଚାଲୁ ରହିବ। ତେଣୁ ଏହି 5 ଘଣ୍ଟା ଭକ୍ତମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ତରଫରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ନ୍ୟୁଜ୍ ହେଉଛି, ଉଚ୍ଚଶିକ୍ଷା ବିଭାଗର ନୂଆ ନିୟମ। ଏଣିକି ବଦଳି ପାଇଁ କଲେଜର ଅଧ୍ୟାପକ ଓ ଅନ୍ୟ କର୍ମଚାରୀମାନେ ଅନଲାଇନରେ କରିବେ ଆବେଦନ। ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନଙ୍କର ବଦଳି ନେଇ ଅର୍ଥ କାରବାର ହେଉଥିବା ଅଭିଯୋଗ ହେଉଥିଲା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ନିକଟରୁ ଏପରି କିଛି ଅଭିଯୋଗ ଆସିବା ପରେ ଏବେ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ବିଭାଗ ଅଧୀନରେ ରହିଥିବା ସରକାରୀ ଓ ଅନୁଦାନପ୍ରାପ୍ତ କଲେଜରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, ଲାଇବ୍ରେରିଆନ୍, କ୍ଲର୍କ, ଲାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପରଙ୍କ ବଦଳି ପାଇଁ ଏକ ସ୍ୱଚ୍ଛ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରାଯିବା ସହ ଏକ ଗୁଗଲ ଫର୍ମ ଦିଆଯାଇଛି। ଗୋଟିଏ କଲେଜରୁ ଅନ୍ୟ କଲେଜକୁ ଟ୍ରାନ୍ସଫର ହେବା ପାଇଁ ଚାହୁଁଥିବା କର୍ମଚାରୀମାନେ ଅତିବେଶୀରେ 7ଟି ଶିକ୍ଷାନୁଷ୍ଠାନକୁ ବାଛିପାରିବେ। ରାଜ୍ୟର ସରକାରୀ କଲେଜରେ କାର୍ଯ୍ୟରତ କର୍ମଚାରୀଙ୍କ ସହ 488 ଏବଂ 662 ବର୍ଗ ଅନୁଦାନପ୍ରାପ୍ତ କଲେଜରେ କର୍ମଚାରୀମାନେ ଏଥିପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଆଗକୁ କିପ୍ୟାଡ୍ ଫୋନରେ ମଧ୍ୟ କରିହେବ ୟୁପିଆଇ ପେମେଣ୍ଟ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ଯାହାଫଳରେ କି ସମସ୍ତ ପେମେଣ୍ଟ କରିବା ସହଜ ଏବଂ ସୁବିଧା ହୋଇଯିବ ଦର୍ଶକ ବନ୍ଧୁ। ପରବର୍ତ୍ତୀ ନ୍ୟୁଜ୍ ହେଉଛି, ସଫଳତାର ସହିତ ଆଗେଇ ଚାଲିଛି ଭାରତର ସୂର୍ଯ୍ୟ ମିଶନ। ସଫଳ ହେଲା ଆଦିତ୍ୟ ଏଲ୍-1ର ପ୍ରଥମ କକ୍ଷ ପରିବର୍ତ୍ତନ। ମହାକାଶରେ ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ ଏଲ୍-1ର ପ୍ରଥମ ଅର୍ବିଟ ରେଞ୍ଜିଂ ହୋଇଛି। ଗତକାଲି ସଫଳତାର ସହ ଉତ୍କ୍ଷେପଣ ହେବା ପରେ ଆଜି ଦିନ 11:45ରେ ଏହା ପ୍ରଥମ ଥର ପାଇଁ କକ୍ଷପଥ ପରିବର୍ତ୍ତନ କରିଛି। ପରବର୍ତ୍ତୀ ନ୍ୟୁଜ୍ ହେଉଛି, ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ଫଳରେ ଆଜି ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁରରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ନ୍ୟୁଜ୍ ହେଉଛି, 6 ଦଫା ଦାବି ନେଇ ଯୋଗାଣ ସହାୟକଙ୍କ ଆନ୍ଦୋଳନ ଜାରି। ଏଡିଏସ୍ ଗ୍ରାମୀଣ ବଣ୍ଟନ ବାଧାପ୍ରାପ୍ତ। ପରବର୍ତ୍ତୀ ନ୍ୟୁଜ୍ଟି ହେଉଛି, ରୋଭର ପ୍ରଜ୍ଞାନକୁ ଭୀଷଣ ନିଦ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଯେଉଁଠାରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଅଛନ୍ତି, ସେଠାରେ ଆଜିଠାରୁ ରାତି ଆରମ୍ଭ ହେଉଛି। ତେଣୁ ତା ପୂର୍ବରୁ ରୋଭର ପ୍ରଜ୍ଞାନକୁ ଦିଆଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଇଛି। ଏହାପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ରୋଭର ପ୍ରଜ୍ଞାନକୁ ସୁରକ୍ଷିତ ସ୍ଥାନରେ ରଖି ଶୁଆଇ ଦିଆଯାଇଛି। ଏହାକୁ ଏଭଳି ଦିଗରେ ରଖାଯାଇଛି, ସେପ୍ଟେମ୍ବର 12ରେ ଯେତେବେଳେ ଚନ୍ଦ୍ରରେ ପରବର୍ତ୍ତୀ ସୂର୍ଯ୍ୟୋଦୟ ହେବ, ସେତେବେଳେ ସୂର୍ଯ୍ୟର ଆଲୋକ ଏହାର ସୌର ପ୍ୟାନେଲ ଉପରେ ପଡ଼ିବ, ଯାହାଫଳରେ ସେପ୍ଟେମ୍ବର 12ରେ ପୁଣି ସ୍ୱାଭାବିକ ଭାବେ କାର୍ଯ୍ୟ କରିବ ବୋଲି ଇସ୍ରୋ ପକ୍ଷରୁ ଆଶା ରଖାଯାଇଛି। ଲ୍ୟାଣ୍ଡର ଓ ରୋଭର ଉପରେ ଇସ୍ରୋ ନିଜ ନଜର ରଖିଛି। ଏଯାଏ ଉଭୟଙ୍କର ସ୍ଥିତି ସ୍ୱାଭାବିକ ରହିଛି ବୋଲି ଇସ୍ରୋ ସୂଚନା ଦେଇଛି। ଏହିପରି ସମସ୍ତ ନ୍ୟୁଜ୍କୁ ପ୍ରତିଦିନ ଜାଣିବା ପାଇଁ ଆମର ଜେକେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଉପରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ।